ନମସ୍କାର ନମସ୍କାର ମୁଁ ପୁଷ୍ପଲତା ପଣ୍ଡା ଆଉ ଆମେ ଆଜି ଯାଉଛୁ ଗୋଟେ ଅଭିଯାନରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ 21 ତାରିଖ ଆଉ 22 ତାରିଖ ଦିନ ଏଇ ବାରିମୂଳ ଗ୍ରାମବାସୀଙ୍କ ସହଯୋଗରେ ଗାୟତ୍ରୀ ମହାଯଜ୍ଞ ପଞ୍ଚଗୁଣ୍ଡିଆ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି ଆଉ ସେଥିପାଇଁ ଆମେ ମା ଭଉଣୀମାନଙ୍କୁ ଘରେ ଘରେ ଅକ୍ଷତ ପୁଷ୍ପ ଦେଇ ନିମନ୍ତ୍ରଣ କରିବା ପାଇଁ ଯାଉଛୁ ତେଣୁ 21 ତାରିଖ ଦିନ 3ଟା ବେଳେ କଳସଯାତ୍ରା ଅନୁଷ୍ଠିତ ହେବ ଏବଂ 22 ତାରିଖ ଦିନ ଯଜ୍ଞ କାର୍ଯ୍ୟକ୍ରମ ସଂସ୍କାର ବିଭିନ୍ନ ପ୍ରକାର ସଂସ୍କାର କାର୍ଯ୍ୟକ୍ରମ ସବୁ କରାଯିବ ରାତିରେ 22 ତାରିଖ ଦିନ ରାତିରେ ସନ୍ଧ୍ୟାବେଳେ ଯେଉଁ ଦୀପଯଜ୍ଞ ରଖାଯାଇଛି ଆଉ ହଁ ମାଆମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛୁ କଳସଯାତ୍ରାରେ ସମସ୍ତେ ଭାଗ ନେବେ ଏବଂ ଯଜ୍ଞରେ ମଧ୍ୟ ସେଦିନ ଭାଗ ନେଇ ନିଜର ଶ୍ରେୟ ଅର୍ଜନ କରିବେ ସେହି ଅଭିଯାନରେ ଆମେ ବର୍ତ୍ତମାନ ସବୁ ଭଉଣୀମାନେ ବାହାରିଛୁ ଏଇ ବାରିମୂଳ ଗ୍ରାମର ଅଛନ୍ତି ଭଉଣୀମାନେ ସେମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛୁ ତ ଚାଲନ୍ତୁ ଆମେ ଏବେ ବାରିମୂଳ ଗାଁକୁ ଆମେ ଯାଉଛୁ ତ ସମସ୍ତଙ୍କ ଘରେ ନିମନ୍ତ୍ରଣ କରିବୁ ତ ଦେଖନ୍ତୁ ତାର ଭିୟୁଟା ବି ମୁଁ ଦେଖାଇ ଦେଉଛି ଆଉ ଆମେ କେଉଁ କେଉଁ ଜାଗା ଯାଉଛୁ ତାକୁ ବି ମୁଁ ଦେଖାଇବି ଦେଖନ୍ତୁ ଏଇଟା ଆମର ଗୋବରୀ ନଈ ଏଇ ଗୋବରୀ ନଈ କୂଳରେ କିନି ଆମର ଗାଁଟା ଯାଇଛି ତ ଏବେ ଆମେ ସେଇ ଗାଁକୁ ଯାଉଛୁ ତ ଦେଖନ୍ତୁ ଏ ଯାଙ୍କେ ଆମର ଗୋବରୀ ନଈଟା ଏ ଯାଙ୍କେ ଥାଏ ତ ସବୁ ବୋତି ହେଇଗଲାଣି ସେଠି ଦେଖନ୍ତୁ କେତେ ସରୁ ଧାରାରେ ଗୋବରୀ ନଈଟା ଯାଇଛି ତ ସବୁ ପୋତି ହେଇଗଲାଣି ଦୋହରା ଗାଁର ମହାଦେବ ପାଖରେ ଆସିକି ଆମେ ପହଞ୍ଚିଛୁ ଦେଖନ୍ତୁ ଦୋହରା ଗାଁର ମହାଦେବ ଠାକୁର ତ ଆମେ ଏଠି ଆସି ପହଞ୍ଚିଲୁ ତ ଚାଲନ୍ତୁ ଦର୍ଶନ କରିକି ଆସିବା ତ ମୁଁ ଏବେ ଦେଖେ ଏଇଠି ଆମର ଗ୍ରାମ ଦେବତୀ ଦେଖନ୍ତୁ ବଉଳ କୋଳି ଗଛ କେତେ ବଡ଼ ବଉଳ ଗଛ ଏବେ ତ ସବୁ ଗଛ ସବୁ କାଟି ସାରିଲେଣି ଗଛ ଦେଖିବା ବି ମୁସ୍କିଲ ହେଇଗଲାଣି କିନ୍ତୁ ଏଇଠି ଦେଖନ୍ତୁ କେତେ ବଡ଼ ବଉଳ ଗଛ ଗାଁମାନଙ୍କରେ ଆଗେ ଆମେ ଛୋଟ ହେଇଥିଲୁ ଗାଁମାନଙ୍କରେ ଆମର ବହୁତ ବଉଳ ଗଛ ଥିଲା ଏବେ ସବୁ କାଟିଦେଲେଣି ତ ଏବେ ଦେଖନ୍ତୁ କେତେ ବଡ଼ ଗଛ କୋଳି ଧରିଛି ତା ପାଖରେ କେଉଁ ଗଛ ଏମିତି ନଟା ଭଳିଆ ହେଇଛି ଦେଖନ୍ତୁ ତା ମୂଳ ତ ଆମେ ଜାଣିନୁ ପ୍ରଥମ ଥର ଆସିଛୁ ତ ଏଠି ଦେଖନ୍ତୁ ଶିବଲିଙ୍ଗ ଏଠି ଏପଟରେ ହେଇଛି ଦେଖନ୍ତୁ ଏଠି ମହାଦେବ ଠାକୁର ଦେଖନ୍ତୁ ତ ମୁଁ ଜୁମ୍ କରିକି ଦେଖାଇ ଦେଉଛି ବାଉଁଶ ଗଛ ପ୍ରାୟତଃ ସହର ମାନଙ୍କରେ ଏ ଗଛ ଦେଖିବା ମହାନ କଷ୍ଟ ତ ଦେଖନ୍ତୁ ଗାଁ ଭିତରକୁ ଆସିଲେ ଏ ଗଛ ଦେଖିବାକୁ ମିଳୁଛି କେତେ ନଡ଼ିଆ ଗଛ ଦେଖନ୍ତୁ ବହୁତ ସୁନ୍ଦର ପରିବେଶ ଦେଖନ୍ତୁ ଚାକୁଣ୍ଡା ଗଛ ଏ ଗଛ ତ ଦେଖିବା ଏବେ ସାତ ସପନ ହେଇଗଲାଣି ଗାଁର ପରିବେଶ ବି ଦେଖିବା ସାତ ସପନ ହେଇଗଲାଣି ତ ଦେଖନ୍ତୁ ନଡ଼ିଆ ଗଛ ବାଉଁଶ ଗଛ ତ ଗାଁର ଦୃଶ୍ୟ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ନା ଗାଇଡ୍ସ ଦେଖନ୍ତୁ ଆମେ ଏବେ ଯାଉଛୁ ଗାଁ ଭିତରେ ନିମନ୍ତ୍ରଣ ଦେବା ପାଇଁ ତ ଅକ୍ଷତ ଆଉ ଫୁଲ ସମସ୍ତଙ୍କ ଘରେ ଦେଇକି ନିମନ୍ତ୍ରଣ କରୁଛୁ ଦେଖନ୍ତୁ ବହୁତ ବି ଖୁସି ଲାଗୁଛି ଆମର 21-22ରେ କଳସ ଯାତ୍ରା ଆଉ ଯଜ୍ଞ ପଞ୍ଚଗୁଣୀ ଯଜ୍ଞ ଅଛି ଦେଖନ୍ତୁ ଏଠି ବି ଆମେ ଆଉ ଜଣଙ୍କ ଘରକୁ ଆସିଛୁ ଆମେ ନିମନ୍ତ୍ରଣ ଦଉଛୁ ମା ମାନଙ୍କୁ ସବୁ ନାଇଁ ଯାଇ ପହଞ୍ଚିବେ 8 ଦିନ ତ ଅଛି ଏଠି ଆମେ ଆଉ ଜଣଙ୍କ ଘରକୁ ଆସିଛୁ ଦେଖନ୍ତୁ ଶନିବାର ଦିନ ହବ ଆମର ଇଏ କଳସ ଯାତ୍ରା ମା ମାନେ ଧାରଣ କରିବେ 3ଟା ବେଳେ ଯାଇକି ଯିବେ ଆଉ ରବିବାର ଦିନ ଯଜ୍ଞ ହବ ନିମନ୍ତ୍ରଣ ଆସିଛୁ କଳସ ତ ମୁଁ ନେଇ ଆସିବି ଯିବେ ଆସିବେ ଶନିବାର ଦିନ ଶନିବାର ଦିନ ଲେଖୁନ ସେ କାଗଜଟା ଆଣିଛୁ କେତେଟା ଦେଖନ୍ତୁ ଦେଖନ୍ତୁ ଆମେ ଆଉ ଜଣଙ୍କ ଘରକୁ ଆସିଲୁ ତ ଏଠି ଆମେ ଆଉ ଜଣଙ୍କ ଘରକୁ ଆସିଲୁ ଆଉ ଜଣଙ୍କ ମାଆଙ୍କୁ ଆମେ ଦେବୁ ପୁଷ୍ପ ଆଉ ଅକ୍ଷତ ଦେଖନ୍ତୁ ଏଇଠି ଆଉ ଜଣଙ୍କ ଘରକୁ ଆମେ ଆସିଛୁ ଦେଖନ୍ତୁ ତାଙ୍କ ବାଡ଼ିର ଭିୟୁଟା ଆପଣଙ୍କର ଗାନ୍ଧୀ ପଡ଼ିଆରେ ଗାୟତ୍ରୀ ଯଜ୍ଞ ହବ ଶନିବାର ରବିବାର ଦିନ ଯାଇ ପହଞ୍ଚିବ ଯେମିତି ରବିବାର ଦିନ ଯଜ୍ଞ ଦିନ କଳସ ଯାତ୍ରା ରବିବାର ଦିନ ଯଜ୍ଞ ଏ ଆହୁତି ଦେଇକି ଆସିବେ ଆଉ ନିମନ୍ତ୍ରଣ ରକ୍ଷା କରନ୍ତୁ ଆମେ ଏଠି ସମସ୍ତଙ୍କ ନାଁ ବି ଲେଖୁଛୁ ଯେଉଁମାନେ ଆମର କଳସ କାଖେଇବେ ଦେଖନ୍ତୁ ଯିବ ନିଶ୍ଚିନ୍ତ
ଦେଖନ୍ତୁ ଏଠି ଆଉ ଜଣଙ୍କ ଘର ଆମେ ଏବେ ଜଣେ ଆମ ଗୁରୁ ଭାଇଙ୍କ ଘରକୁ ଆସିଛୁ ଆମେ ଏଇ ଗଛରୁ ଜାଣିପାରୁଥିବେ ଓୟାରେ ଗଛ ବୁଣା ହେଇଛି ତ ଆର ଗୋଟେ ଷ୍ଟାଣ୍ଡ ଥାଏ ଦେଖନ୍ତୁ ଷ୍ଟାଣ୍ଡ କେମିତି ତ ଆମେ ଝିଅବେଳେ ଆକୁ ସବୁ ବୁଣିଥିଲୁ ବହୁତ ଖୁସି ଲାଗେ ସେତେବେଳେ ଝିଅବେଳେ ବୁଣିବା ପାଇଁ କେତେ ସଉକ ଲାଗେ କୁହନ୍ତୁ ତ ଏ ଗଛ ଆଉ କିଏ ବୁଣୁଥିବେ କି କାହା ଘରେ ବି ନଥିବ ତ ବହୁତ ଦିନର ସ୍ମୃତି ମନେ ପଡ଼ିଲା ତ ଆମେ ଜଣଙ୍କ ଘରକୁ ଆସିଥିଲୁ ଆମ ନିମନ୍ତ୍ରଣ ଦେବା ପାଇଁ ତ ତାଙ୍କ ଘରେ ମୁଁ ଏ ଷ୍ଟାଣ୍ଡ ଦିଆ ଗଛ ଦେଖିଲି ଦେଖନ୍ତୁ ଓୟାରେ ବୁଣା ହେଇଛି ତ ମୁଁ ଆଙ୍କ ଘରକୁ ଆସିଥିଲି ପାଇଲି ତ ଆପଣମାନଙ୍କୁ ଏଇଟା ଦେଖାଉଛି ଯେଉଁମାନେ ଏ ବିଷୟରେ ଜାଣିଥିବେ ମୋତେ କମେଣ୍ଟ କରି କହିବେ ଆଉ ଯେଉଁମାନେ ବୁଣିଥିବେ ଆକୁ ପିଲାବେଳେ ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଦେଖନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆହୁରି କେତେ ପ୍ରକାର ଓୟାରେ ବୁଣା ହେଇଛି ଚଢ଼େଇ ବି ବୁଣା ହୁଏ ତ ଦେଖନ୍ତୁ ଏବେକାର ଯୁଗରେ ବି ମାଟି ଘର ଚାଳ ଘର ଅଛି ଦେଖନ୍ତୁ ଏଇଭଳିଆ ଘରେ ଆପଣମାନେ ରହିଥିବେ ଦେଖନ୍ତୁ ଯେଉଁମାନେ ରହିଥିବେ ମୋତେ କମେଣ୍ଟ ମାଧ୍ୟମରେ କହିବେ ତ ଏବେ ବି ଲୋକ ଅଛନ୍ତି ଦେଖନ୍ତୁ ସେମିତି ଭାବନ୍ତୁନି ଯେ ମୁଁ ସେମିତି ଦେଖାଉଛି ଦେଖନ୍ତୁ ଏଇ ଘରେ ଲୋକ ଏବେ ଅଛନ୍ତି ଦେଖନ୍ତୁ ପୋଖରୀ ମୂଳରେ କିନି ବାଉଁଶ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଗାଁର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି ନା ଗାଇଡ଼୍ସ ଦେଖନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆମେ ଗାଁ ଭିତରେ ପଶିକି ଯାଉଛୁ ନିମନ୍ତ୍ରଣ ଦେଉଛୁ ତ ଦେଖନ୍ତୁ ବାଉଁଶ ଗଛ ଏତେ ଦେଖନ୍ତୁ ମୁଁ ତା'ର ଭ୍ୟୁ ଦେଖାଇ ଦେଉଛି ତ ବହୁତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ଥରେ ଖଣ୍ଡେ ଗାଁ ଭିତରେ ଯିବାକୁ ଚେଷ୍ଟା କରନ୍ତୁ ତ ବହୁତ ବଢ଼ିଆ ଲାଗିବ ଦେଖନ୍ତୁ କେତେ ବଡ଼ ବଡ଼ ବାଉଁଶ ଗଛ ଏ ବାଉଁଶ ଗଛ ତ ଏବେ ଦେଖିବା ବହୁତ ମାନେ କମ୍ ଏବେ ଦେଖନ୍ତୁ ମୁଁ ଦେଖାଇ ଦେଉଛି ତା'ର ଭ୍ୟୁଟା ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ମୁଁ ଏବେ ପାଖରୁ ଦେଖୁଛି ଦେଖନ୍ତୁ ଦେଖନ୍ତୁ ତା'ର ମୂଳ ଦେଖନ୍ତୁ ଏଇ ଯେଉଁ ଗୁଡ଼ାକ ପଡ଼ିଛି ଦେଖନ୍ତୁ ବଡ଼ ବଡ଼ ପତ୍ର ଭଳିଆ ହେଉଛି ତା'ର କରଡ଼ି ଦେଖନ୍ତୁ ବାଉଁଶ କରଡ଼ି ଦେଖନ୍ତୁ ଛୋଟବେଳେ ଆମେ ଆକୁ ବି ଜାଳିଛୁ ଚା ଫା କରୁ ବି ପିଉ ଦେଖନ୍ତୁ ପୋଖରୀ ମୂଳରେ ଏଇ ଯେଉଁ ବାଉଁଶ ପତ୍ରକୁ ନେଇକି ଧାନ ଉଷାନ୍ତି ଆପଣମାନେ ଜାଣିଥିବେ ବାଉଁଶ ପତ୍ରକୁ ନେଇକି ଧାନ ଉଷାନ୍ତି ଦେଖନ୍ତୁ ଆମେ ଆସୁଛୁ ଏଇଟା ହେଉଛି ମୌଳିକ ସାହି ଦେଖନ୍ତୁ ଦେଖନ୍ତୁ ଏଇଟା ହେଉଛି ମୌଳିକ ସାହି ଏପଟରେ ବି ଆସି କହିକି ଚାଲନ୍ତୁ ଆମେ ଆଗକୁ ଯାଉଛୁ ଦେଖନ୍ତୁ ଏ ଗଛଟା ପିଙ୍କ କଲର୍ ଗଛ ଦେଖନ୍ତୁ ଏ ଗଛର ନାଁ କ'ଣ ମୋତେ କମେଣ୍ଟ ମାଧ୍ୟମରେ କହିବେ ଦେଖନ୍ତୁ ଏଇଟା ହେଉଛି ଗୋବରୀ ନଈ କୂଳ ପାଖଟା ମାନେ ଗୋବର ନଈ ପାଣି ଏପର୍ଯ୍ୟନ୍ତ ବି ମାଡ଼ି ଆସେ ନା ବର୍ଷା ଦିନ ଦେଖନ୍ତୁ କେତେ ବଡ଼ ବର ଗଛ ଏଇଭଳିଆ ଦୃଶ୍ୟ ଦେଖନ୍ତୁ ଗାଁମାନଙ୍କର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ସନ୍ଧ୍ୟାବେଳେ କେତେ ସୁନ୍ଦର ଲାଗୁଥିବ ୟୁଙ୍କଲ ପଟାସ ଗଛ ଦେଖନ୍ତୁ କେତେ ବଡ଼ ଏଇଟା ହେଉଛି ନାଗଚମ୍ପା ଗଛ ଦେଖନ୍ତୁ ତାର ଫଳ ଦେଖନ୍ତୁ ମୁଁ ଦେଖାଇ ଦେଉଛି ପାଖରୁ ତ ଦେଖନ୍ତୁ ଫଳ ନାଗଚମ୍ପା ଫଳ ଦେଖନ୍ତୁ ଦେଖନ୍ତୁ ମୁଁ ତ ପ୍ରଥମ ଥର ଦେଖୁଛି ଆପଣମାନେ ଯଦି ଦେଖିଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଦେଖନ୍ତୁ ନାଗଚମ୍ପା ଗଛ ଦେଖନ୍ତୁ ତାର ଫୁଲଟା ଦେଖନ୍ତୁ ଏଠି ଦେଖନ୍ତୁ ଛିଣ୍ଡଉଛନ୍ତି ମୁଁ ତ ପ୍ରଥମ ଥର ଦେଖୁଛି ନାଗଚମ୍ପା ଗଛ ପ୍ରିୟ ନା ଦେଖନ୍ତୁ